ଦେଖନ୍ତୁ ଆଜି ମୋ କାକି ଛତୁ ରାନ୍ଧିବେ। ପ୍ରଥମେ କ'ଣ ଦେଉଛେ ଦେଖିବା। ଏଇଠି ଲାଇନ୍ ନାହିଁ, ସେଥିପାଇଁ ମୋ କାକି ଅନ୍ଧାରରେ ବସ। ମୋ କାକି ପ୍ରଥମେ ତେଲ ଦେଲା, ତାପରେ କ'ଣ ଦେଉଛି ଦେଖିବା। ତେଲ ଏବେ ଗରମ ହବ, କେମିତି ଗରମ ହେଉଛି ଆମେ ଏବେ ଦେଖି। ପିଆଜ ପକେଇବେ, ପିଆଜ ମୋ କାକି ପକେଇଲେ, ଏବେ ହତା ମାରିଲେ। ଆପଣ ମାନଙ୍କୁ ବାସ୍ନା ସିନା ଆସୁନାହିଁ, କିନ୍ତୁ ମୋ ବାସ୍ନାରେ ଉଡ଼ି ଯାଉଛି। ଏତିକି ମୋ କାକି ରାନ୍ଧିଲେ ମୋ ବାସ୍ନାରେ ଉଡ଼ି ଯାଉଛି। ରାଗ ଦେଲେ ମୋ କାକି, ତାପରେ ଆଉ କ'ଣ ଦଉଛନ୍ତି, ସେଇ ରାଗ ଦଉଛନ୍ତି। ନାକଟା କ'ଣ ହେଇଯାଉଛି ରାଗ ଦେଲାକୁ। ରସୁଣ ବଟା ଦେଲେ, ତାପରେ ମୋ କାକି ତାକୁ ଭଲସେ ଗୋଳେଇଲେ। ଏବେ ମସଲା ହେଇ ଆସିଲାନି। ଦେଖନ୍ତୁ, ଆପଣ ମାନେ ମୋ କାକି ଦେଖିନାହାନ୍ତି। ଦେଖନ୍ତୁ ମୋ କାକି ବସିଛନ୍ତି, ଏ କାକି ମୋର ରାନ୍ଧୁଛନ୍ତି। ଏବେ କ'ଣ ପକେଇଲେ, ବିଲାତି ପକେଇଲେ। ହଉ, କେମିତି ରାନ୍ଧିବା ଆମେ ଦେଖିବା ଆଗକୁ ଯାଏ। ମୋ କାକି ଏବେ ସେ ତାଟିଆରେ ଜିରା ସୋରିଷ ପାଣିକୁ ଗୋଳେଇ ଦେଲେ। ଏବେ ଏଇନେ ଢାଳି ଦେଲେ। ସେନ ସ୍ୱାଦ ଅନୁସାରେ ଲୁଣ, ତାପରେ ଏଇଟା କ'ଣ ହଳଦୀ ଦଉଛନ୍ତି। ମୁଁ ମାନେ କିଛି ନାଟା ଭୁଲି ଯାଇଛି, ସେଥିପାଇଁ ଆପଣଙ୍କୁ କହିବାର ନାହିଁ। ଏବେ ହେଇଗଲାନି, ଭଲ ଭାବରେ ହେଇଗଲାନି ନା କାକି। ଏବେ ଆମେ ଛତୁ ପକେଇବା। ମୁଁ ଏଠି ବସିଛି, ମୁଁ ଏଠି ଚାଖିକି ଯିବି। ଦେଖ ତରକାରୀ ହଉଛି, ଖାଇବା। ଦର୍ଶକ ବନ୍ଧୁ ମାନେ, ଆପଣ ମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ଛତୁ ତିଆରି ହେଇଗଲା। ମୋ କାକି ଥାଳିକୁ କାଟୁଛନ୍ତି। କାକି ରାନ୍ଧିଛନ୍ତି, ଆପଣ ମାନେ ନିଅନ୍ତୁ, ଖାଆନ୍ତୁ, ବଢିଆ ଟେଷ୍ଟ ହେଇଛି। ତ ଆଜିର ଭିଡ଼ିଓ ସରିଲା।